ଗ୍ୟାଷ୍ଟ୍ରାଇଟିସ୍ ପାଇଁ ବା ନର୍ମାଲ୍ ଆମେ ସମସ୍ତେ ଯେଉଁ ଜାଣିଛେ, ପେଟ ଗ୍ୟାସ୍ ହେଲେ ଯାହା ମେଡ଼ିସିନ ଖାଏ ଆମେ କି କିଛି ପେନ୍ କିଲର୍ ଆଉ ଅଲଗା ଆଣ୍ଟିବାୟୋଟିକ୍ ପୂର୍ବରୁ ଯାହା ପ୍ରିକସନ୍ ପାଇଁ ଗ୍ୟାସ୍ ମେଡ଼ିସିନ ଖାଉଛେ, ସେଇଟା ଆମେ ଖାଲି ପେଟରେ ବା ଖାଇବା ଆଗରୁ ଖାଇବା, ଏଇଟା ସମସ୍ତେ ଆମେ ଜାଣିଛେ। ବଟ୍ ତା'ର ସଠିକ୍ ଟାଇମ୍ ଆମେ ସତରେ କ'ଣ ଜାଣିଛେ କି ଖାଇବା ଆଗରୁ ମାନେ କେତେ ସମୟ ଆଗରୁ, ଜଷ୍ଟ ଖାଇବାର ଆଗରୁ କି? ଏଇସବୁ ଛୋଟ ଛୋଟ ମିଷ୍ଟେକ୍ ହୁଏ ବେଳେବେଳେ ଆଉ ଗ୍ୟାସ୍ ମେଡ଼ିସିନ ତା'ର ପ୍ରପର୍ କାମ କରିପାରେ ନାହିଁ। ମନେ ରଖନ୍ତୁ, ଗ୍ୟାସ୍ ମେଡ଼ିସିନ ଡକ୍ଟର ଆପଣଙ୍କୁ ସଦାବେଳେ କହୁଥିବେ ଖାଇବାର ଆଗରୁ ଖାଆନ୍ତୁ କିମ୍ବା ସକାଳୁ ଉଠି ଖାଲି ପେଟରେ ଖାଆନ୍ତୁ। ଗ୍ୟାସ୍ ମେଡ଼ିସିନ ଆପଣ ଖାଲି ପେଟରେ ଖାଇବେ, ଏଇଟା ହେଉଛି ପରଫେକ୍ଟ ଜିନିଷ। ବଟ୍ ତାପରେ ସାଙ୍ଗେ ସାଙ୍ଗେ କିଛି ଖାଇଦେବେନି। ଆଟଲିଷ୍ଟ 45 ମିନିଟ୍ସ ପେଟକୁ ସେମିତି ଖାଲି ରଖିବେ। ତ ଗ୍ୟାସ୍ ମେଡ଼ିସିନ ଖାଇବାର ସଠିକ୍ ଟାଇମ୍ ହେଉଛି ସକାଳୁ ଉଠୁ ଉଠୁ ଖାଇଦେବେ। ତାପରେ ଆପଣ ଆଟଲିଷ୍ଟ 45 ମିନିଟ୍ସ, 1 ଆୱାର କିଛି ଖାଇବେ ନାହିଁ। ଯଦି ଆମେ ଗ୍ୟାସ୍ ଔଷଧ ଖାଇବାର ଇମିଡ଼ିଏଟଲି କିଛି ଖାଇ ଦେଉଛେ ବା ଆମେ ଏଇଟା ପାଳନ କରୁଛେ କି ଆମେ ଖାଇବା ପୂର୍ବରୁ ଗ୍ୟାସ୍ ମେଡ଼ିସିନ ଖାଇବା, ଧର ଆମର ବ୍ରେକଫାଷ୍ଟ କରିବାର ଅଛି 8ଟା ବେଳେ, ଆମେ 7:45ରେ ଗ୍ୟାସ୍ ମେଡ଼ିସିନ ଖାଇଦେଲେ, ତାହେଲେ ମନେ ରଖନ୍ତୁ, ସେ ଗ୍ୟାସ୍ ମେଡ଼ିସିନ ସେତେ ଇଫେକ୍ଟିଭ୍ ହେବ ନାହିଁ। କାରଣ ତା'ର କାମ ହେଉଛି ସେ ଖାଲି ପେଟରେ ଆପଣଙ୍କ ପେଟକୁ ଫଙ୍କସନ୍ କରିବ କିମ୍ବା ଆମ ପେଟକୁ ସେଇଭଳିଆ କଣ୍ଡିସନିଂ କରିବ, ସୋ that ଆପଣଙ୍କର ପେଟରେ ଆଉ କିଛି ଗ୍ୟାଷ୍ଟ୍ରାଇଟିସ୍, ଇରିଟେସନ୍, ଏଇ ରିଲେଟେଡ଼୍ କିଛି ଅସୁବିଧା ହେବନି। ବଟ୍ ଆପଣ ତାକୁ ଯଦି ସେତିକି ଟାଇମ୍ ନ ଦେବେ ଆଉ ସାଙ୍ଗେ ସାଙ୍ଗେ ଖାଇଦେବେ, ତାହେଲେ କେବେ ବି ଆପଣ ତାର ପ୍ରପର୍ ଇଫେକ୍ଟ ପାଇପାରିବେ ନାହିଁ ବା ରେଜଲ୍ଟ ପାଇପାରିବେ ନାହିଁ। ସେଇଭଳି ଯଦି ସନ୍ଧ୍ୟାବେଳେ ଗ୍ୟାସ୍ ଔଷଧ ଖାଇବାକୁ ଅଛି, ମିନିମମ୍ ଆପଣ ଖାଲି ପେଟ, ଦେଖନ୍ତୁ ଲଞ୍ଚ କେତେବେଳେ କରିଥିଲେ, 3-4 ଘଣ୍ଟାରୁ 5 ଘଣ୍ଟା ଲାଗେ ଆମର ବାଉଲ୍ କ୍ଲିୟର୍ ହେବା ପାଇଁ, ଷ୍ଟୋମାକ୍ କ୍ଲିୟର୍ ହେବା ପାଇଁ। ତ ସନ୍ଧ୍ୟାବେଳେ ହେଉଛି ପରଫେକ୍ଟ ଟାଇମ୍। ଯଦି ଆପଣ ସନ୍ଧ୍ୟାବେଳେ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି 6ଟା ଟାଇମ୍ରେ, ଆଉ ଗ୍ୟାସ୍ ମେଡ଼ିସିନ ଖାଇବାର ଇମିଡ଼ିଏଟଲି କିଛି ଖାଇବେ ନାହିଁ। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଗ୍ୟାସ୍ ମେଡ଼ିସିନ ନିଜେ ମନ ଇଚ୍ଛା ଖାଆନ୍ତୁ ନାହିଁ। ଡାକ୍ତରଙ୍କ ସଠିକ୍ ପରାମର୍ଶ ଅନୁସାରେ କିମ୍ବା କୌଣସି ଡାକ୍ତର ଯଦି ପ୍ରେସକ୍ରାଇବ୍ କରୁଛନ୍ତି, କେତେ ଦିନ ପାଇଁ, ସଠିକ୍ ଡୋଜ୍ ଜାଣିକି ଖାଆନ୍ତୁ। ଏମିତି ନାହିଁ କି ଡାକ୍ତର ଏଇ ମେଡ଼ିସିନ ଦେଇଛନ୍ତି ଗ୍ୟାସ୍ ମେଡ଼ିସିନ, ଆପଣଙ୍କୁ କେତେବେଳେ ବି ପେଟ ଖରାପ ହେଲା, ଆପଣ ଗ୍ୟାସ୍ ମେଡ଼ିସିନ ଷ୍ଟାର୍ଟ କରିଦେଲେ। ଗ୍ୟାସ୍ ମେଡ଼ିସିନ ଅତ୍ୟଧିକ ଦିନ ଖାଇଲେ ବି ଆମର ଲଙ୍ଗ୍ ଟର୍ମରେ ବହୁତ ସାରା ଆମକୁ ବ୍ୟାଡ୍ ଇଫେକ୍ଟ ମିଳେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। Thank you.